ନମସ୍କାର, ମୁଁ ସସ୍ମିତା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସିଯାଇଛି ରଜ। ରଜରେ ମେନ୍ କରି ବନାଯାଇଥାଏ ପୋଡ଼ ପିଠା। ଘରେ ଘରେ ସମସ୍ତଙ୍କର ବନାଯାଇଥାଏ ପୋଡ଼ ପିଠା। ଆଉ ଏହି ପୋଡ଼ ପିଠା ବହୁତ ହି ଖାଇବାକୁ ସ୍ୱାଦିଷ୍ଟ ହୋଇଥାଏ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ପୋଡ଼ ପିଠା ସେୟାର କରିବାକୁ ଯାଉଛି, ଯାହାକି ମୁଁ ବିରି ଚାଉଳରେ ବନେଇଛି ଓ ବହୁତ ସହଜ ଓ ବହୁତ ଜଲ୍ଦି, ମାତ୍ର 10 ମିନିଟରେ ଏହି ପିଠାଟି ଆମେ ବନେଇ ପାରିବା ଓ ବହୁତ ନରମ ଓ ସଫ୍ଟ ହିଁ ଏହି ପିଠା ବନିଥାଏ। ଏହି ପିଠାଟି ବନେଇବା ଲାଗି, ପୋଡ଼ ପିଠାର ପ୍ରସ୍ତୁତି ପାଇଁ ଆମେ ପ୍ରଥମେ ଭିଜେଇ ନେବା ବିରି। 1 କପ୍ ବିରିରେ 1.5 କପ୍ ଚାଉଳ, କାହିଁକିନା ବିରି ଟିକେ ଅଧିକା ରହିଲେ ଆମର ଭଲ ପିଠା ହୋଇଥାଏ, ନରମ ପିଠା ହୋଇଥାଏ। ଯଦି ଚାଉଳ ଡବଲ ନେଇଯିବା, ତାହେଲେ ପିଠାଟି ଏତେ ନରମ ହୁଏ ନାହିଁ। ଆଉ ୟାକୁ ଆମେ ଭିଜେଇ ଦେବା। ବିରି ଚାଉଳକୁ ପ୍ରାୟ 6 ଘଣ୍ଟା ଭିଜେଇ ଦେବେ। ଯେତେ ବେଶୀ ସମୟ ଭିଜିବ, ତାହା ବହୁତ ବଢ଼ିଆ ଭାବରେ ବାଟି ହୋଇଥାଏ। ବିରି ଚାଉଳକୁ ଭିଜେଇ ଧୋଇ ମୁଁ ଏଠି ବାଟି ଦେଉଛି। ଆଉ ଏହି ବିରି ଚାଉଳକୁ ମୁଁ ମିଶେଇକି ବାଟୁଛି। ଆପଣ ଚାହିଁଲେ ଅଲଗା ଅଲଗା ବାଟି ପାରିବେ, କିନ୍ତୁ ମିଶେଇକି ବାଟିଲେ କ'ଣ ହୁଏ ନା, ଆମର ଚାଉଳଟା ଜଲ୍ଦି ବାଟି ହେଇଯାଇଥାଏ। ଆଉ ଯଦି ଆମେ ଅଲଗା ଅଲଗା ବାଟିଥାନ୍ତି, ଚାଉଳ ବାଟିବାକୁ ଟିକେ ସମୟ ଲାଗିଥାଏ। ଯେପରି ଆମର ଇଡ଼ଲିର ବ୍ୟାଟର୍ ହେଇଥାଏ, ସେହିପରି ଭାବରେ ଆମର ପୋଡ଼ ପିଠାର ବ୍ୟାଟର୍ ମଧ୍ୟ ସେତିକି ରହିବା ଉଚିତ ଯେ ସେଥିରେ ମୁଁ ପାଣି ଟିକେ ଦେଲି। ବେଶୀ ପାଣି ଦେବେନି, ନହେଲେ ବେଶୀ ପାଣି ଦେଲେ ପାଣି ପାଣିଆ ହେଇଯିବ ଆଣ ଆଉ ପିଠା ଭଲ ହେବ ନାହିଁ। ତେଣୁ ଦେଖିକି ପାଣି ଦିଆହେବ। ଯେମିତିକି ଗ୍ରାଇଣ୍ଡରରେ ବନେଇଲେ ତ ଟିକେ ପାଣି ନଦେଲେ ବୁଲିବନି, ସେଥିପାଇଁ ଯେତିକି ପାଣି ଦେବେ, ଯେମିତିକି ତାହା ବୁଲିବାକୁ ସୁବିଧା ହେବ। ତାପରେ ଦେଖନ୍ତୁ, ଏଠି ମୁଁ ତାକୁ ବାହାର କରିନେବି ଓ ବାକି ତକ ଯେଉଁ ବିରି ଚାଉଳ ଯେଉଁ ଅଛି, ତାକୁ ମୁଁ ବାଟି ନେବି। ଏହି ଆଣକୁ ମୁଁ ରଖିଦେବି ରାତି ସାରା ବାହାରେ। ରାତି ସାରା ବାହାରେ ରଖିଦେଲେ ତାହା ବହୁତ ବଢ଼ିଆ ଫର୍ମେଣ୍ଟ ହେଇଯାଇଥାଏ ଓ ବହୁତ ଭଲ ନରମ ପିଠା ହୋଇଥାଏ। ଆପଣ ଯଦି ସନ୍ଧ୍ୟାରେ ବାଟିବେ, 7ଟା 8ଟାରେ ବାଟିଲେ, ତାକୁ ରାତି ସାରା ବାହାରେ ରଖିଦେଲେ ତାହା ସକାଳୁ ବଢ଼ିଆ ନରମ ପିଠା ହେବ। ପିଠା ପ୍ରସ୍ତୁତି: ପିଠଉ ବାଟି ରଖିସାରିଲା ପରେ ସକାଳେ ମୁଁ ପ୍ରଥମେ ନଡ଼ିଆ ଘିଅରେ ଭାଜି ନେଉଛି, ଗୋଟା ନଡ଼ିଆ, ଯାହାକି ମୁଁ ଏହି ନଡ଼ିଆ ମଧ୍ୟ ବ୍ୟବହାର କରିବି ପିଠାରେ। ତ ଏହି ନଡ଼ିଆକୁ ପ୍ରଥମେ ଘିଅ ପକାଇ ଭାଜି ନେଲେ ତା ବାସ୍ନାଟା ଭଲ ଆସିଥାଏ। ଖାଲି ଭାଜିଲେ ତା ବାସ୍ନା ଏତେ ଆସିନଥାଏ। ତ ବେଶୀ ଟେଷ୍ଟି ଲାଗିବା ଲାଗି ତାକୁ ଟିକିଏ ଘିଅ ପକାଇ ଆମେ ପ୍ରଥମେ ଏହି ନଡ଼ିଆ ଖଣ୍ଡ ଗୁଡ଼ିକୁ ଭାଜି ସାରି, ନଡ଼ିଆ ଗୁଡ଼ିକୁ ବାହାର କରି ଗୋଟେ ଜାଗାରେ ରଖିଦେବା। ଆଉ ଆମର ଯେଉଁ ଆମେ ଆଣ ବାଟିକି ରଖିଥିଲେ, ତାକୁ ପ୍ରଥମେ ଭଲରେ ଫେଣ୍ଟି ନେବା। ଯେତେ ଭଲରେ ଫେଣ୍ଟିବେ, ଯେତେ ଫେଣ୍ଟିବେ, ସେତେ ନରମ ପିଠା ହୋଇଥାଏ। ତେଣୁ ଭଲ ଆଣକୁ ଆମର ଫେଣ୍ଟି ନେବା। ଫେଣ୍ଟି ନେଲା ପରେ ମୁଁ ଯେତିକିରେ ପିଠା କରିବି, ମୁଁ ସେତିକି ଗୋଟେ ଜାଗାରେ କାଢ଼ି ନେଉଛି। ଆପଣ ଯଦି ସବୁଥିରେ କରୁଥିବେ, ତାହେଲେ ସବୁ ପିଠଉରେ ମଧ୍ୟ ସବୁ ଜିନିଷ ପକାଇ ପାରିବେ। ମୁଁ ଯେତିକିରେ ପିଠା କରିବି, ମୁଁ ସେଇ ପିଠାକୁ ଗୋଟେ ଜାଗାରେ କାଢ଼ି ନେଲି। ଏଥିରେ ଆପଣ ବେକିଂ ପାଉଡ଼ର କି ବେକିଂ ସୋଡ଼ା କି ଖାଇବା ସୋଡ଼ା କିଛି ପକାଇବା ଦରକାର ନାହିଁ। ବହୁତ ଭଲ ଭାବରେ ରାତି ସାରା ଫର୍ମେଣ୍ଟ ହେଇଯାଇଛି। ଆଉ ଦରକାର ନାହିଁ ଆମର କିଛି ବି ପକାଇବା। ଏମିତି ହିଁ ବହୁତ ନରମ ହୁଏ। ମୁଁ ତ କିଛି ପକାଏନି କେବେ ବି, ଆଉ ଏହିପରି ଭାବରେ ମୁଁ କରେ। ଆଉ ଏବେ ମୁଁ ସକାଳେ ହିଁ ସେଥିରେ ଲୁଣ ପକାଇଲି। ମୁଁ ଲୁଣ ପକାଇ ନଥିଲି। ଆଉ କାଜୁ କିସମିସ୍ ମଧ୍ୟ ମୁଁ ଭାଜି ଦେଇଛି। କାଜୁ କିସମିସ୍ ଭଜା ମାନେ ସେଇ ଘିଅରେ ମୁଁ ପ୍ରଥମେ କାଜୁ କିସମିସ୍ ଭାଜି ଦେଇଥିଲି, ନଡ଼ିଆ ମଧ୍ୟ ଭାଜି ଦେଇଛି। ଆଉ ଟିକେ ମୁଁ ସେଥିରେ ପକାଉଛି ଅଳେଇଚ ଗୁଣ୍ଡ। ଆଉ ଗୁଡ଼ ମଧ୍ୟ ମୁଁ ରଖିଛି, ସେ ଗୁଡ଼କୁ ମଧ୍ୟ ମୁଁ ପକାଇଦେବି ଏହି ଆଣରେ। ଆପଣ ଯଦି ଗୁଡ଼ ନ ପକାଇବାକୁ ଚାହୁଁଛନ୍ତି, ତାହେଲେ ତା ଦେହରେ ଚିନି ମଧ୍ୟ ପକାଇ ପାରିବେ। ଆପଣଙ୍କର ଟେଷ୍ଟ ହିସାବରେ ଆପଣ ଚିନି ପକାଇବେ। ଯଦି ଯେତିକି ମିଠା ଚାହୁଁଛନ୍ତି, ସେତିକି ମିଠା କି ସେତିକି ପରିମାଣର ଚିନି ପକାଇ ପାରିବେ। ନହେଲେ ଅଳ୍ପ ଗୁଡ଼ ମଧ୍ୟ ଏହିପରି ଭାବରେ ପକାଇ ଫେଣ୍ଟି ଦେବେ, ଯାହା ଟିକେ ମିଠାଳିଆ ଅଂଶଟା ପିଠଉରେ ଆଣରେ ଆସିଯିବ। ଏବେ ଦେଖନ୍ତୁ, ମୁଁ ତାକୁ ଭଲରେ ଫେଣ୍ଟି ନେଉଛି। ଫେଣ୍ଟି ନେଲା ପରେ ଏହି ଆଣରେ ଆମେ ଟିକେ ନାକୁରୁ ଘିଅ ମଧ୍ୟ ପକାଇବା। ଘିଅ ପକାଇଲେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ ଆଉ ବହୁତ ଟେଷ୍ଟ ବଢ଼ିଆ ଲାଗିଥାଏ ଆଉ ନରମ ମଧ୍ୟ ହୋଇଥାଏ। ଏବେ ମୁଁ ପୁର ବନେଇବି। ପୁର ବନେଇବା ଲାଗି ମୁଁ ଗୁଡ଼ ନେଇଯାଇଛି। ଗୁଡ଼କୁ ଆଗ ଟିକେ ମେଲ୍ଟ କରିଦେବି। ଗୁଡ଼ଟା ଭଲରେ ମେଲ୍ଟ ହେଇଗଲା ପରେ ସେଥିରେ ନଡ଼ିଆ କୋରା ଯେତିକି ଥିବ, ମୁଁ ଏଠି ଫାଳେ ନଡ଼ିଆ କୋରା ନେଇଛି। ଆପଣ ଯେତିକି ହିସାବରେ ନଡ଼ିଆ କୋରା କରିବାକୁ ଚାହୁଁଥିବେ, ସେଇ ହିସାବରେ ନଡ଼ିଆ ନେଇପାରିବେ ଆଉ ସେଇ ହିସାବରେ ଗୁଡ଼ ମଧ୍ୟ ନେଇପାରିବେ। ଏହିପରି ଭାବରେ ନଡ଼ିଆକୁ ପ୍ରଥମେ ଗୁଡ଼ ସହିତ ଆମେ ଟିକେ ଭାଜିଦେବା। ଚାହିଁଲେ ଟିକେ ଗୁଡ଼ରେ ପାଣି ମଧ୍ୟ ଦେଇପାରିବେ, ତାହେଲେ ଆଉ ଟିକେ ବି ଭଲ ହେଇପାରିବ, ଗୁଡ଼ଟା ମେଲ୍ଟ ହେଇଯିବ। ତ ଏଠି ମୁଁ ସେମିତି ହିଁ କରୁଛି, କାହିଁକିନା ନଡ଼ିଆରୁ ବି ପାଣି ବାହାରେ। ମୁଁ ସେଇ ନଡ଼ିଆ ପାଣିରେ ହିଁ, ନଡ଼ିଆର ରସଟା ଯେଉଁ ବାହାରିବ, ସେଇଥିରେ ହିଁ ଭାଜି ନେଉଛି। ଏବେ ଆମର ରଖିଛି ମୁଁ ଯେଉଁ ଛେନା, ଏଇଟା କ୍ଷୀର ଛେନା। କ୍ଷୀରକୁ ଛିଡ଼େଇକି ମୁଁ ଛେନା ବନେଇକି ରଖିଛି। କ୍ଷୀର ଛେନା ମଧ୍ୟ ମୁଁ ଏଥିରେ ପକାଇ ଦେଉଛି। ଏହି ଛେନାରେ ବହୁତ ଭଲ ଲାଗେ, ଟେଷ୍ଟି ଲାଗିଥାଏ ଛେନା ପକାଇଲେ, ଆଉ ପିଠାର ସ୍ୱାଦ ବହୁତ ବଢ଼ିଯାଇଥାଏ। ପୁରା ନରମ ନରମ କେକ୍ ଭଳିଆ ପୁରା ଟେଷ୍ଟ ଆସିଥାଏ, ଯାହାକି ଛୁଆ ବି ବହୁତ ପସନ୍ଦ କରିଥାନ୍ତି। ଏଇଭଳି ଭାବରେ ଆମର ପୋଡ଼ ପିଠା ବନାଇବା ଦ୍ୱାରା ଏଇଠି ଦେଖନ୍ତୁ, ଆମର ପ୍ରାୟ ପୁର ରେଡ଼ି ହେଇଗଲାଣି। ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା ଆଉ ଟିକେ ଅଳେଇଚ ଗୁଣ୍ଡ ପକାଇଦେବା, ଯାହାଦ୍ୱାରା ତା'ର ବାସ୍ନା ବହୁତ ବଢ଼ିଆ ଆସିବ ଓ ଟେଷ୍ଟ ବି ବହୁତ ଭଲ ଆସିବ। ଆଉ ଏହିପରି ଭାବରେ ଆମର ପୁର ରେଡ଼ି ହେଇଗଲା। ଏବେ ଆମେ ଏହି ପୁରକୁ ବାହାର କରି କଡ଼େଇକି ସଫା କରି ମୁଁ ବସାଇ ଦେଇଛି। ଏଥିରେ ମୁଁ ଏବେ ଘିଅ ପକାଇଦେଲି। ଘିଅ ଟିକେ ଭଲକି ଦେଲେ ହିଁ ପିଠାଟା ଭଲରେ ଉଠି ଯାଇଥାଏ, ତେଣୁ ମୁଁ ଟିକେ ଅଧିକା ଘିଅ ଦେଇଛି। ଆପଣ ଚାହିଁଲେ କମ୍ ଘିଅରେ କରିବାକୁ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ମୁଁ ଯାହା ଆମର ଆଣରେ ମୁଁ ଗୋଳେଇକି ସବୁ ରଖିଥିଲି, ସେଇ ଆଣକୁ ପ୍ରଥମେ ମୁଁ ପକାଇଦେଲି, କାହିଁକିନା ଆମର ଗୁଡ଼ କିମ୍ବା ଚିନି ଆମେ ପକାଇଥିବାରୁ ଯଦି ଭଲରେ ଘିଅ ନ ଦେବା, ତାହା ତଳେ ଲାଗିଯାଇଥାଏ। ତେଣୁ ଟିକେ ଭଲକି ଘିଅ ଦେଲେ ଆଉ ତଳେ ଲାଗିନଥାଏ। ତାପରେ ଆମେ ଏହିପରି ଭାବରେ ପୁର ଦେଇଦେବା। ଏଇ ପୁରକୁ ଚାରିଆଡ଼େ ଏମିତି ଖେଳେଇକି ଦେଇଦେବା ପିଠା ଉପରେ, ଆଉ ତାକୁ ଭଲରେ ଖେଳେଇ ଦେବା, ଯେମିତିକି ସବୁଆଡ଼େ ପୁରଟା ରହିବ। ପିଠା ଖାଇଲା ବେଳେ ସମସ୍ତ ପିସ୍ରେ ଆସିପାରିବ ପୁର, ସେହିପରି ଭାବରେ ଟିକେ ଖେଳେଇକି ପୁର ଟିକେ ଦେଇଦେବା। ଆଉ ବାକି ତକ ଯେତେ ଆଣ ଅଛି, ତାକୁ ମଧ୍ୟ ଏହିପରି ଭାବରେ ପିଠା ଯେଉଁ ଆମର ପୁର ରହିଛି, ପୁର ଉପରେ ଆଉ ବାକି ତକ ଆଣ ଦେଇ ଚାରିଆଡ଼କୁ ଭଲରେ ଖେଳେଇ ଦେବା। ଏହିପରି ଭାବରେ ଚାରିଆଡ଼କୁ ଖେଳେଇ ଦେଲା ପରେ ଆମେ ଏହି ପିଠଉ ଉପରେ ମୁଁ ନଡ଼ିଆ ଯେଉଁ ଭାଜିକି ରଖିଥିଲି, ସେଇ ନଡ଼ିଆ ଭଜାକୁ ଦେଇଦେଲି, କାଜୁ କିସମିସ୍ ଦେଇଦେଲି, ଚେରି ମଧ୍ୟ ଗୋଟେ ଦେଇଦେଇଛି। ଏବେ ତାକୁ ମୁଁ ଢାଙ୍କିଦେବି ଆଉ ତାକୁ ସ୍ଲୋ ଫ୍ଲେମ୍ରେ 10 ମିନିଟ୍ ଯାଏଁ ହେବାକୁ ଛାଡ଼ିଦେବି। ଦେଖନ୍ତୁ, ଏବେ ପ୍ରାୟ ହେଇଗଲାଣି। ଏବେ ତାକୁ ଓଲଟେଇ ଦେବା। ଓଲଟେଇ ଦେଲେ ତଳ ପଟଟି ମଧ୍ୟ ବଢ଼ିଆ ଭାବରେ ଲାଲ ଲାଲ ହେଇଯିବ। ଏମିତି ଖାଲି ଲାଲ ଲାଲ ହୁଏନି। ତ ମୁଁ ଓଲଟେଇ ଦେଉଛି ପିଠଉଟିକୁ। ଧୀରେଇକି ଓଲଟେଇବେ, ଯେମିତିକି ଭାଙ୍ଗିବନି। ଏବେ ଓଲଟେଇ ଦେଇ ସାରିଲା ପରେ ଆମର ଆଉ ଟିକିଏ ଆଣି ଘିଅ ପକାଇଦେବା, ଯାହାଫଳରେ ତଳ ପଟୁ ମଧ୍ୟ ସିଏ ଲାଗିବନି ଓ ସହଜରେ ବାହାରି ଆସିବ। ତେଣୁ ତଳ ପଟରେ ମଧ୍ୟ ଟିକେ ଘିଅ ଦେଇ ଆମେ ପୁଣି ଢାଙ୍କିଦେବା। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହୋଇଯାଇଛି, କେତେ ବଢ଼ିଆ ହେଇଛି। ଆଉ ଉପର ପଟ ବି ପୁରା ଲାଲ ଲାଲ, ତଳ ପଟ ବି ପୁରା ଲାଲ ପୋଡ଼ ପୋଡ଼ ହେଇ ହୋଇଛି। ଏହିପରି ଭାବରେ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସରେ ଆପଣ ପିଠା କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ବହୁତ ବଢ଼ିଆ ପୁରା କେକ୍ ଭଳିଆ ନରମ ନରମ ପିଠା ହୋଇଥାଏ। ଛୁଆ ମଧ୍ୟ ଖୁସିରେ ଏହି ପିଠାଟିକି ଖାଇପାରିବେ। ଏଇଠି ଦେଖନ୍ତୁ, ମୁଁ ଚିପିକି ଦେଖାଉଛି କେତେ ନରମ ହେଇଛି ପିଠା। ଆପଣଙ୍କର ଆଣ ଯେତେ ଭଲ ଫୁଲିବ, ସେତେ ବଢ଼ିଆ ପିଠା ନରମ ଓ ସଫ୍ଟ ହୋଇଥାଏ। ତେଣୁ ପିଠାଟିକୁ ଏହିପରି ଭାବରେ ରଜରେ ବନେଇ ଖାଆନ୍ତୁ ଓ ଅନ୍ୟମାନଙ୍କ ସହିତ ମୋ ଭିଡ଼ିଓ ସେୟାର ମଧ୍ୟ କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଫଳରେ ମୋର ଅନ୍ୟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣଙ୍କର କିଛି ବି କୋଶ୍ଚିନ୍ ଥିଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରିବେ। ମୁଁ ରହୁଛି, ନମସ୍କାର।